ତଳଟା କ'ଣ ଫାଙ୍କ ରହୁଛି? ତଳଟା ଯୋଉ ଫାଙ୍କ ରହିଲା ଆମର ଇଏ ଆକ୍ଟିଂ କହିଲେ ଟିକେ ମୁଁ ଦେଖିବି ନା ହଉ ଦେଖେ ହେଇଗଲା ଦେଖିବା ମୁଁ ତାହେଲେ ଘରକୁ ଗଲେ ମୁଁ ଗୋଟେ ଚାକିରି କରି କରିବା ସବୁ ନେଇଯାଇ ନା ଏବେ ବାଡ଼େଇକିରି ଗୋଟେ ତିଆରି କରିପାରିବ ବାଡ଼େଇକିରି ହେଇନା ସେ ପଳା ଆସିଲେ ହବ ହେଇନି କୋଉଠି ହେଇନି ଆଉ ଖାଲି ଆଇଡିଆ ଟା ନବ କି ନା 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 ସେ ତମେ ଟିକେ କରିବ ସିଏ ହଁ ପାଣି ଘର ହଁ ଯାଏ ମୁଁ ହନଉଛି ମୁଁ ଆମ ଘରକୁ ଯାଏ ଗୋଟେ ତ ସିଏ ଆମ ଶଳା ଭୁବନେଶ୍ୱର ଆଇସି ଯେ ସିଏ ଜିନିଷ ଦେଖିନି ଉଠେଇ ପାରିବ ହଁ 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 ହଁ
କେମିତି କଣ କରୁ ତମ ପୁଅ କୋଉଠି ବାଡ଼ଉଛନ୍ତି ଯାଇନି ହଁ। ଖାଲି ନେଇକିରି ସେ ବାଡ଼ଉଛନ୍ତି ନା ବାଡ଼ୁ ସିଏ ବାଡ଼ନ୍ତି ନହେଲେ ଆମର ସେ ଦିଅ ବାଡ଼ନ୍ତି ଗୋଡ଼ା ଶୁଖିଲା ପାଇନ କେମିତି ବାଡ଼ିଆ ହବ ମକଇ କଣ୍ଟା ଆଣିଦେଲେ ପଶିବ ତମର ଏଇଠି ଏମିତି ଏଇଟା ଭିତର ପଟ ଦେଇକିରି ଏମିତି ବାଡ଼େଇକିରି ସବୁ ସାଇଜ୍ କରନ୍ତି ସେ ଟିକେ ପାଣି ହେଲେ ଏମିତି ବାଡ଼େଇକିରି ଯେଉଁ ତଳପଟକୁ ହୋଲ୍ଟା ରହୁଛି ସେ ମାଟିଟା ବଳିକି ଗଲା ଲାଷ୍ଟକୁ ତାକୁ ଏମିତି ନା ହଁ ସେଟା ଟିକେ କଞ୍ଚା ଥିଲା ବେଳେ ବାଡ଼ା ହବ। ହଁ ଏମିତି ତ ବାଡ଼େଇ ଏମିତି ତ। କିନ୍ତୁ ଆଉ ବେଶୀ ଶୁଖିଗଲା ହବନି ଗଲାନି ନା ରସୁଖିଥିଲେ ଆଉ ହେଇନାହାନ୍ତା ହଁ ହଉ ଠିକ୍ ଅଛି। ୟାକୁ ତାଜାକୁ ଟିକେ ଟାଣ କଲେ ଉପଡ଼ା ପୁଡ଼ା ଆଣିଛି କୁଡ଼ୁଆ ଯେଉଁ ଏଟା ଶ୍ରୀମନ୍ଦିର କୋଡୁଆ ନାଇଁ କି ଜଗନ୍ନାଥଙ୍କ ପାଖରେ ଯୋଉଟା ଏଇଠୁ ସବୁ ଯାଏ ପୁରୀ। ଏଇଟା କଣ ସରା ନା କଣ? ମାଠିଆ ଘଡ଼ି